ଆଜିର ଭିଡିଓରେ ଦେଖିବା ନିଜ ଆଧାର କାର୍ଡର ବାୟୋମେଟ୍ରିକକୁ ଲକ୍ କିମ୍ବା ଅନଲକ୍ କିପରି ଅତି ସହଜରେ କୌଣସି ବି ଆପ୍ଲିକେସନ ଡାଉନଲୋଡ ନ କରିକି ନିଜ ମୋବାଇଲରେ କରିପାରିବେ। ଚାଲନ୍ତୁ ଦେଖିବା ଫୁଲ୍ ଭିଡିଓ ପ୍ରୋସେସକୁ। ତ ଏଠି ପ୍ରଥମେ ଆପଣ ଆଧାରର ଅଫିସିଆଲ ୱେବସାଇଟ୍ UIDAI କୁ ଯିବେ। ଏଠି ଲାଙ୍ଗୁଏଜ ଚୁଜ୍ କଲା ପରେ ଆଧାରର ହୋମ୍ ପେଜଟି ଓପେନ୍ ହେଇଯିବ। ଏଠି ତଳେ ଲକ୍ ଅର୍ ଅନଲକ୍ ବାୟୋମେଟ୍ରିକ୍ସ ବୋଲି ଲେଖା ଅଛି, ସେଠି କ୍ଲିକ୍ କରିବେ। ଏଠି ମାଇ ଆଧାର ଅପସନ୍ ଆସିବ ଉପର ଲେଫ୍ଟ ସାଇଡ୍ କର୍ଣ୍ଣରରେ, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ଅପସନ୍ ମାଗିବ। ଆପଣଙ୍କ ନିଜର ଆଧାର କାର୍ଡ ଆଉ କାପ୍ଚା ଦେଇ ଏଠି ଲଗ୍ଇନ୍ ୱିଥ୍ OTP ବୋଲି ମାରିବେ। OTP ମାରିଲା ପରେ ଆପଣଙ୍କୁ ଗୋଟେ OTP ରିସିଭ୍ ହବ, ସେଇ OTPଟିକୁ ଟାଇପ୍ କରିବେ, ଏଠି ଲଗ୍ଇନ୍ ମାରିବେ। ଲଗ୍ଇନ୍ କଲା ପରେ ନିଜ ଆଧାରର ହୋମ୍ ପେଜଟି ଓପେନ୍ ହେଇଯିବ। ଏଠି ଲକ୍ ଅର୍ ଅନଲକ୍ ବାୟୋମେଟ୍ରିକ୍ ଅପସନ୍ ଅଛି। ଏଇ ଆଧାରଟି ଅନଲକ୍ ଅଛି, ଚାଲନ୍ତୁ ଦେଖିବା କିପରି ଲକ୍ କରିପାରିବା ଏଟାକୁ। ଏଠି କ୍ଲିକ୍ କଲା ପରେ ନେକ୍ସଟ ମାରିବା। ନେକ୍ସଟ ପରେ ଆପଣ ଲକ୍ ବାୟୋମେଟ୍ରିକ୍ ଅପସନଟିକୁ ଚେକ୍ ମାର୍କ କରିକି ଆପଣ ଏଠି ପୁଣି ଥରେ ନେକ୍ସଟ ମାରିବେ। ଏଠି ନେକ୍ସଟ କଲା ପରେ ଲେଖିଦେଲା ଏଠି ୟୁଅର୍ ବାୟୋମେଟ୍ରିକ୍ ହାଭ୍ ବିନ୍ ଲକ୍ଡ ସକ୍ସେସଫୁଲି। ତାମାନେ ଆପଣଙ୍କର ଆଧାରର ବାୟୋମେଟ୍ରିକ୍ ଲକ୍ ହେଇଯାଇଛି। ଆପଣ କୌଣସି ଜାଗାରେ ମଧ୍ୟ ଆପଣ ବାୟୋମେଟ୍ରିକକୁ ଏକ୍ସେସ୍ କରିପାରିବେନି। ତାମାନେ ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇରିସ୍ ଏଇ ସବୁ କିଛି ଏକ୍ସେସ୍ କରିପାରିବେନି। ଏଠି ଲକ୍ ଚିହ୍ନଟି ଆସିଲା। ଚାଲନ୍ତୁ ଦେଖିବା ଏଇଟାକୁ କିପରି ଅନଲକ୍ କରିପାରିବା। ପୁଣି ଥରେ ସେଇ ଅପସନକୁ ମାରିବା, ଲକ୍ ଅର୍ ଅନଲକ୍ ବାୟୋମେଟ୍ରିକ୍ ଅପସନକୁ। ଏଠି ନେକ୍ସଟ ମାରିବା। ନେକ୍ସଟ ମାରିଲା ପରେ ଏଠି ଅନଲକ୍ ବାୟୋମେଟ୍ରିକର ଦୁଇଟି ଅପସନ୍ ଆସିବ, ଗୋଟେ ଟେମ୍ପରାରୀ ଅନଲକ୍ କରିବା ପାଇଁ ଆଉ ଗୋଟେ ପର୍ମାନେଣ୍ଟଲି ଅନଲକ୍ କରିବା ପାଇଁ। ଏଠି ମୁଁ ପର୍ମାନେଣ୍ଟଲି ଅନଲକ୍ କରିକି ଦେଖଉଛି। ଏଠି ଚେକ୍ ମାର୍କ କରିବା, ତାପରେ ଅନଲକ୍ ବାୟୋମେଟ୍ରିକ୍ ପର୍ମାନେଣ୍ଟଲି ଉପରେ କ୍ଲିକ୍ କରିବା। ତ ଏଠି କ୍ଲିକ୍ କଲା ପରେ ତଳେ ନେକ୍ସଟ ଅପସନ୍ ଅଛି। ଏଠି ୟୁଅର୍ ବାୟୋମେଟ୍ରିକ୍ ହାଭ୍ ବିନ୍ ଅନଲକ୍ଡ ସକ୍ସେସଫୁଲି ବୋଲି ଲେଖିଛି। ତ ଡ୍ୟାଶବୋର୍ଡକୁ ଯିବା, ଦେଖିବେ ସେଇ ଲକ୍ ଚିହ୍ନଟି ହଟି ଯାଇଥିବ ଏଠି। ତ ଇଏ ଥିଲା ଆଧାର କାର୍ଡର ବାୟୋମେଟ୍ରିକକୁ ଲକ୍ କିମ୍ବା ଅନଲକ୍ କରିବାର ପ୍ରୋସେସଟି। ଏହି ପ୍ରୋସେସଟିକୁ ଆପଣ ୟୁଜ୍ କରିକି ଆପଣ ଆବଶ୍ୟକ ଅନୁଯାୟୀ ଆଧାର କାର୍ଡର ବାୟୋମେଟ୍ରିକକୁ ଲକ୍ କରିପାରିବେ କିମ୍ବା ଅନଲକ୍ କରିପାରିବେ। ଏପରି ଇନଫର୍ମେଟିଭ୍ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।